ନମସ୍କାର, ବିଏସ୍ଟି ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ଅପ୍ଟ ଆଉଟ୍ ବିଷୟରେ। ନୂଆ ଅପଡ଼େଟ୍ ଆସିଯାଇଛି, କେମିତି କମ୍ପ୍ଲେନ୍ କରିବେ, ଅପ୍ଟ ଆଉଟ୍ ଯଦି ମାରି ଦେଇଛନ୍ତି ଭୁଲରେ, କେମିତି ଆଉ ଥରେ ସାମିଲ ହେବେ ସୁଭଦ୍ରା ସ୍କିମ୍ରେ। ଦେଖନ୍ତୁ, ମୁଁ ଗୋଟେ ଅପ୍ଟ ଆଉଟ୍ ବିଷୟରେ ନୂଆ ଭିଡ଼ିଓ କରିଥିଲି 2 ସେପ୍ଟେମ୍ବରରେ। ଏହି ଭିଡ଼ିଓ ମୋର 5300 କେ ଭ୍ୟୁଜ୍ ଯାଇଛି। ତ ଏହି ଭିଡ଼ିଓରେ କମେଣ୍ଟ ଆସିଥିଲା କି ମୁଁ ବି ଅପ୍ଟ ଆଉଟ୍ ମାରିଦେଇଛି, ଓଟିପି ଦେଇଦେଇଛି, ମୋର ଏବେ ଦେଖାଉଛି ଅପ୍ଟ ଆଉଟ୍ ସକ୍ସେସଫୁଲ୍ ହେଇଯାଇଛି, ମୁଁ କେମିତି ଆଉ ଥରେ ସୁଭଦ୍ରାରେ ସାମିଲ ହେମି? ଦେଖନ୍ତୁ, ଏଥରେ ସବୁ କମେଣ୍ଟ ଆସିଛି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଭାଇ, ମୋର ହେଲେ ଆଉଟ୍ ହେଇଯାଇଛି, ମୁଁ କ'ଣ କରିବି? ଦେଖନ୍ତୁ, ଆସିଛି। ତାପରେ ଦେଖନ୍ତୁ, ମୋର ବି ସେମିତି ହେଇଯାଇଛି, ଆଉଟ୍ ଅପ୍ଟ ଆଉଟ୍ ହୋଇଯାଇଛି, ମୁଁ କ'ଣ କରିବି? ଦେଖନ୍ତୁ, ଏମିତି କମେଣ୍ଟ ଆସିଛି। ତ ମୁଁ ଆଜି କହିବି ଆର ସଲ୍ୟୁସନ୍। ତ ସେଥିପାଇଁ ଆମକୁ ଯିବାକୁ ହେବ ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲକୁ ଆସିବା ପରେ ଏଠି ଅଛି ଲାଙ୍ଗୁଏଜ୍। ଲାଙ୍ଗୁଏଜ୍କୁ କ୍ଲିକ୍ କରନ୍ତୁ। ଆପଣ ଚାହିଁଲେ ଇଂଲିଶ ୟା ଓଡ଼ିଆରେ କରନ୍ତୁ। ତ ମୁଁ ଓଡ଼ିଆରେ ରଖୁଛି, ତ ଆପଣ ପାଇଁ ଭଲ ହେବ। ତାପରେ ଦେଖ, ଆସିବା ପରେ ଏଠି ଆସିବେ ଅଭିଯୋଗ। ଅଭିଯୋଗକୁ କ୍ଲିକ୍ କରନ୍ତୁ। ଏଇଠି ଦେଖିବ, ନୂଆ ଗୋଟେ ଅପଡ଼େଟ୍ ଆସିଯାଇଛି। ଆଗରୁ ଆସିଥିଲା ଅଲଗା ଟାଇପ୍, ଏବେ ଆସୁଛି ଅଲଗା ଟାଇପ୍। ସୁଭଦ୍ରା ଅଭିଯୋଗ ପୋର୍ଟାଲକୁ ଆପଣଙ୍କୁ ସ୍ୱାଗତ। ଏଠି ଦିଆଯାଇଛି ନିର୍ଦ୍ଦେଶାବଳୀ, ଆପଣ ଚାହିଁଲେ ୟାକୁ ପଢ଼ିପାରିବେ। ତାପରେ ଏଠି ଅଛି ଆଧାର ସଂଖ୍ୟା ଦିଅନ୍ତୁ, ତାପରେ କ୍ୟାପଚା ଏଠି ଦିଅନ୍ତୁ, ତାପରେ ଏଠି ଟିକ୍ ବକ୍ସରେ କ୍ଲିକ୍ କରନ୍ତୁ ଆଉ ତାପରେ ଲଗ୍ଇନ୍କୁ କ୍ଲିକ୍ କରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ ଓଟିପି ଯିବ। ଓଟିପି ଦେଲା ପରେ ବିବରଣୀ ଦିଅନ୍ତୁ, ତାପରେ ସବମିଟ୍ ମାରନ୍ତୁ। ନିଶ୍ଚିତ ଅଭିଯୋଗ ସକ୍ସେସଫୁଲ୍ ହେବ ଏବଂ ଆପଣଙ୍କୁ ଆଉ ଥରେ ସୁଭଦ୍ରାରେ ସାମିଲ କରାଯିବ। ନିଶ୍ଚିତ ଟ୍ରାଏ କରନ୍ତୁ।